କରୁଛନ୍ତି କେମିତି ଅଛନ୍ତି ମୋ ବିସ୍ମୟ? ଭଲ ଅଛନ୍ତି ଭାଉଜ। ସେ ପାଗଳ ବାବା ପାଇଁ ଆମେ ବଞ୍ଚିଗଲୁ। ସେ ପାଗଳ ବାବା ଯଦି ତାକୁ ମେଡିକାଲ ନ ନେଇଥାନ୍ତେ ତାହେଲେ ଆମ ଜୀବନଟା ଚାଲି ଯାଇଥାନ୍ତା। ଭାଉଜ ସେ ପାଗଳ ବାବା ଗଲେ କୁଆଡେ? ସେ ଆଉ ଏଠିକି ଆସିଛନ୍ତି ନା? ଋତୁ ତମକୁ ଗୋଟିଏ କଥା କହିବି, ତମେ ରଖିବ? କୁହ ଭାଉଜ। ତମେ ତ ହଉଛ ମୋ ଆଶୀର୍ବାଦ। ତମେ ହଉଛ ମୋ ଭାଉଜ। ମୋ ଭାଇ ଭାଉଜ ମରିଗଲା ପରେ ମୁଁ ତମ ପାଖରେ ଛୋଟରୁ ବଡ଼ ହେଇଛି। ତମେ ମୋ ମୁହଁରେ ଆହାର ଦେଇଛ ଭାଉଜ। ତମେ ମତେ ଯୋଉ ସ୍ନେହ ପ୍ରେମ ଭଲ ପାଇବା ଦେଇଛ ସେଥିରେ ମୁଁ ତମକୁ କେବେ ଭାଉଜ ବୋଲି ଭାବେନି। ମତେ ଯେମିତି ଲାଗେ ତମେ ହଉଛ ମୋ ପାଇଁ ମୋ ମା। କୁହ ଭାଉଜ, ତମେ ଯାହା କହିବ ମୁଁ ତମ କଥା ନିଶ୍ଚୟ ରଖିବି। କୁହ ଭାଉଜ, କଣ କହିବାକୁ ଚାହୁଁଛ? ଏ ଋତୁ, ପାହାଡ଼ ଉପରକୁ ଚଢ଼ି ଯାଇ ଆକାଶ ଧରିବାକୁ ତମେ ଚେଷ୍ଟା କର ନା। ଆକାଶ ମାଟି ଠାରୁ ଯେତିକି ଉଚ୍ଚା ସେଠି ବି ସେମିତି ସେତିକି ଉଚ୍ଚା। ତମେ ଯେତେ ଚେଷ୍ଟା କଲେ ବି ଆକାଶକୁ ତମେ କେବେ ବି ଧରି ପାରିବନି। ଭାଉଜ, ମୁଁ ତମ କଥା କିଛି ବୁଝିପାରିଲିନି। ତମେ ବିସ୍ମୟ ବାବୁଙ୍କୁ ଭୁଲି ଯାଅ। জীবনটা লাগে নোয়া সপন ভি লাগে নোয়া মো পাখি দিলে आकाश को छोइबाकू तमे केबे भी चेष्टा करनी। नहीं, तमे केबे भी झड़र सामना करि परिबो नहीं भाउज। से जेते छोड़ आसिले आसु मु से सब सामना करबा पई प्रस्तुत अछि भाउज। एले मो विस्मय को मो केबे भी भूली परिबेनी। मरीचिका पछरे गोड़े गोड़े तमे केबे भी तम सस मेंटेई परिबोनी। कहि कि ना विस्मय बाबू होचंती जने माया मरीचिका। तमे राजरानी हमार स्वप्न देखोनी। मो विस्मय बिना बच्चे परिबेनी भाउज। को बंचिबाको होपारतो। कहि कि ना हमें माटी का दुआर मनीष सकाळरु संध्या जाए पानी का दुआरे घंटे मूल न लागिले हम घरे पूरा चुल्ली जलेनी। हम भाई पूरा राजवास मना। भाउज, विस्मय मते विवाह करे पाई कथा देछते। बड़ लोकर कथा पानी रो गार। पानी चली गले से गार लिभि जाए। हे ऋतु, तमे मो कथा मानो। सेई मानको कथा चिंता करी सेई मानको विश्वास करी तमे केबे भी बंची परिबनी। ऋतु, मो कथा मानी तमे विस्मय बाबू को भूली जाओ। मते भूली जीवा को हबा ऋतु। तते विस्मय बाबू को भूली जीवा को हबो। ए ऋतु, ए भाई तमर कोन ए भाउज ऊपर टिकेले सा भरोसा नहीं। तमे देखिबो ऋतु, मु तम पई भलो घर बल बल बर देखि ठीक करि देबी। एले तमे राम माने को कथा रखे विस्मय बाबू को ठारू तमे दूरे ही जाओ। भाउज, मो विस्मय बिना बच्चे परिबेनी भाउज। ऋतु, विस्मय को छाड़े मो आउ का को विवाह करि परिबेनी। ऋतु, तू जदि विस्मय बाबू ठारू दूरे न जाऊ ताले में स्वामी स्त्री दी जन जाक आत्महत्या कर देबुल। ऋतु, हां ऋतु, बड़ बाबू करा हुकुम। तू जदि विस्मय बाबू को भूली न जेबो ताले हम हाथ छाड़ी तू ए घर चली जेबो। ऋतु, तू विस्मय बाबू को भूली जेबो ना हम हाथ छाड़ी चली जेबो। ऋतु, तू विस्मय बाबू भूली जीवु ना हम दी जन को छाड़ी चली जीवु। ऋतु, तू विस्मय बाबू को भूली जेबो ना हम हाथ छाड़ी चली जेबो। ऋतु, कह तू कौन करू। ऋतु, तू विस्मय बाबू को भूली जेबो ना हम हाथ छाड़ी चली जेबो। ऋतु, कह मु ए घर छाड़े चले जेबे। हेलो कहू साहस रे एरे स्वार्थ पर एरा भाईबान ए घर छाड़ी चली जेबो। तम पाखरे तम प्रेमटा एते बड़ हो गला। हम मानक कथा तमे टिके भी चिंता कलनी। हम मानक भलो पाइबा को तमे एते शीघ्र भूली गला। हेलो हे ऋतु, कहू साहस रे कहूचु घर छाड़ी चली जीवु बोली।
ତତେ ବିଶ୍ୱ ବାବୁ କେବେ ବି ତାଙ୍କ ବୋହୂ ଭାବରେ ଗ୍ରହଣ କରିବେନି। ଏ ଭାଇ ଏ ଘର ଛାଡ଼ି ଚାଲିଗଲେ ମୁଁ କୁଆଡ଼େ ଯିବି ଏଇ କଥା ଭାବୁଛ ନା? ଏ ପାଦ ଦିଟା ମୋର ଯୁଆଡ଼କୁ ନେଇଯିବ ମୁଁ ସିଆଡ଼େ ଚାଲିଯିବି। ହେ ଋତୁ ତୁ କଣ ପାଗେଳି ହେଇଯାଇଛ? ମୋ ପ୍ରେମ ମତେ ପାଗେଳି କରିଦେଇଛି ଭାଉଜ। ଏଣୁ ତେଣୁ ଗପୁ ଗପେ ଖାଲି ତୋ କଥା ବିଶ୍ୱକୁ ମୁଁ ବହୁତ ଭଲ ପାଇ ଭାଉଜ। ତୋ କଥାରେ ବିଶ୍ୱ ବିନା ମୁଁ ବଞ୍ଚି ପାରିବିନି। ମୋ କଥାରେ ତମେ ମୋର ଭାଇ ବନ୍ଧୁ କୁଟୁମ୍ବ ସବୁ କିଛି ମତେ ଛୋଟରୁ ବଡ଼ କରିଛ। କବିତାର ସ୍ନେହ ପ୍ରେମ ଭଲ ପାଇବା ବି ଦେଇଛ। ଏତେ ସ୍ନେହ ପ୍ରେମ ଭଲ ପାଇବା ଦେଇଛ ଯେ ସେ ବନ୍ଧନକୁ କାଟିବା ପାଇଁ ମୋ ପାଖରେ ସେତିକି ସକ୍ଷମ ନାହିଁ। ଏ ଭାଉଜ ମୁଁ ତୁମ ଆଗରେ ହାତ ଯୋଡ଼ିଛି ଭାଉଜ। ତମେ ମତେ ବିସ୍ମୟ ଠାରୁ ଅଲଗା କରିଦିଅ। ହ୍ୟାଲୋ ରେ ଋତୁ, କାହିଁକି ଲୋ ଋତୁ କାହିଁକି? ବାମନ ହେଇ ଚାନ୍ଦକୁ ହାତ ବଢେଇବା ପାଇଁ କାହିଁକି ଚେଷ୍ଟା କରୁଛୁ? ଆଲୋ ବିସ୍ମୟ ବାବୁ ତତେ ସ୍ତ୍ରୀ ହିସାବରେ କେବେ ବି ଗ୍ରହଣ କରିବେନି। ହ୍ୟାଲୋ ଋତୁ, ବିସ୍ମୟ ବାବୁ ତତେ କେବେ ବି ସ୍ତ୍ରୀ ହିସାବରେ ଗ୍ରହଣ କରିବେନି। ଭାଇ ବାଲ୍ମୀକି ଦାସ ଘରର ଋତୁ ବୋହୂ ହେଇ ନପାରେ। ମୁଁ କଥା ଦଉଛି ଭାଇ, ଏ ବିଶ୍ୱ ଦାସର ସ୍ତ୍ରୀ ନିଶ୍ଚୟ ଋତୁ ହବ। এইটা কেন भी সম্ভব নুহে। କାହିଁକି ସମ୍ଭବ ନୁହେଁ ଭାଉଜ? କାହିଁକି ନା ତମେ ହଉଛ ବଡ଼ ଲୋକ, ଆମେ ହଉଛୁ ଗରିବ। ତମେ ହଉଛ ଆମ ମାଲିକ, ଆମେ ହଉଛୁ ତମ ଚାକର ଚାକରାଣୀ। ତମ ସାମ୍ନାରେ ଠିଆ ହେଇ କଥା ହବାର ଆମର ସେ ସାହସ ନାହିଁ। ଭାଉଜ ଅଶାନ୍ତ ସମୁଦ୍ରର ଲହରୀ ତମେ ଦେଖିଛ, ହେଲେ ତା ଶାନ୍ତ ସରଳ ହୃଦୟ ତମେ ଦେଖିନ ଭାଉଜ। ବାଲ୍ମୀକି ଦାସ ଗୋଟେ ନିମକ ହେଇପାରେ, ହେଲେ ବିସ୍ମୟ ଗୋଟେ ନିର୍ଦ୍ଦିଷ୍ଟ ମଣିଷ। ମୁଁ କଥା ଦଉଛି ତମେ ମୋ ଉପରେ ଭରସା ରଖ, ମୁଁ ନିଶ୍ଚୟ ଋତୁକୁ ବିବାହ କରିବି। ସୂର୍ଯ୍ୟ ବୁଡ଼ି ଗଲେ ଆକାଶର ରଙ୍ଗ ବଦଳି ଯାଏ ବାବୁ। ଏ ଦୁନିଆଟା ବଦଳି ଯାଏ, ଆଉ ଏ ଦୁନିଆଟା ବଦଳି ଗଲେ ହାତଟା ଆପେ ଆପେ ଛାଡ଼ି ହେଇଯିବ ବାବୁ। କଣ ବଦଳି ଯାଇଛି ଭାଉଜ? କଲରା ତାର ପିତା ଗୁଣ ଭୁଲି ଯାଇଛି, ନା ଆମ୍ବ ତାର ମିଠା ସ୍ୱାଦକୁ ଭୁଲି ଯାଇଛି? ବାବୁ ଭାଉଜ ପତ୍ରର ସବୁଜ ରଙ୍ଗ ସଦାବେଳେ ଅଛି, ତମେ ଏକଥା କେମିତି ଭୁଲି ଯାଉଛ? ଏ ସପନା ଭାଇ ବାବୁ ପାଦ କେବେ ବୁଚାରି ବୁଝେନା ବାଟ କେତେ ବାଟ। ବାବୁ ସେ ଥକିଲା ପର୍ଯ୍ୟନ୍ତ ଚାଲିବା ଶିଖିଛି। ବାବୁ ଆପଣ ହଉଛନ୍ତି ହାର୍ଟ ପେସେଣ୍ଟ। ଯଦି ଆପଣଙ୍କର କିଛି ହେଇଯାଏ ତାହେଲେ ମୋ ଋତୁ କଣ କରିବ ବାବୁ? ମୋ ଋତୁର ଭବିଷ୍ୟତ କଣ ହବ ବାବୁ? ସପନା ଭାଇ କାଲିର ଭବିଷ୍ୟତ କିଏ ଦେଖିଛି? ପ୍ରଭୁ ରାମଚନ୍ଦ୍ର ରାତି ପାଇଥିଲେ ଅଯୋଧ୍ୟାର ରାଜା ହେଇଥାନ୍ତେ। କିଏ ଜାଣିଥିଲା ତାଙ୍କ ଭାଗ୍ୟରେ 14 ବର୍ଷ ବନବାସ। ମାତା ସୀତା ଠାକୁରାଣୀ କେବେ ଜାଣିଥିଲେ ତାଙ୍କ ପାଇଁ ଲଙ୍କାର ସୋନଟା ଜଳି ପଡ଼ି ପାଉଁଶ ହେଇଯିବ? ଏ ଭାଇ ଏ ଭାଉଜ ତମେ ମାନଙ୍କୁ ମୁଁ ନିଶ୍ଚୟ କଥା ଦଉଛି, ଋତୁକୁ ମୁଁ ନିଶ୍ଚୟ ବିବାହ କରିବି। ବାବୁ ଭାଉଜ ଭାଇ ବାବୁ ଆପଣ ମାନେ ମୋ ଉପରେ ଭରସା ରଖନ୍ତୁ, ମୁଁ ନିଶ୍ଚୟ ଋତୁକୁ ବିବାହ କରିବି। କାହିଁକି ଜାଣିଛ ନା? କାଲି ଗୁଣ୍ଡାମାନେ ମୋତେ ମାରି ମୁଣ୍ଡ ଫଟେଇଥିଲା ବେଳେ ସେଇ ପାଗଳ ମେଡିକାଲ ନେଇ ମୋତେ ଟ୍ରିଟମେଣ୍ଟ କରିଛି। ଆରେ ମରଣ ମୁଁ ଯଦି ବଞ୍ଚି ଆସିଛି ଆମକୁ କେହି ବି ଅଲଗା କରିପାରିବେନି, ଆପଣ ବିଶ୍ୱାସ ରଖନ୍ତୁ। ବାବୁ ଏ ବଡ଼ଲୋକର ପୁଅ ମାନେ
ତମର ମିଛ ପ୍ରତିଶ୍ରୁତି ଦେବା ବନ୍ଦ କରିଦିଅ। ହରିଯିବୁ ଝିଅ, ସେ ବାବୁକୁ ବିଶ୍ୱାସ କରନା। ହରିଯିବୁ ଝିଅ, ହରିଯିବୁ। ବାବୁ ତମର ସେ ଅହମିକାର 22 ପାହାଚ ତଳେ ନିରୀହ ହତଭାଗୀଟାକୁ ମାରି ଦିଅନି ବାବୁ, ମାରି ଦିଅନି। କିଏ ତମେ? କାହିଁକି ପ୍ରତିଟି ମୁହୂର୍ତ୍ତ ତମେ ମତେ ବଞ୍ଚେଇ ରଖୁଛ? କାହିଁକି? ମୁଁ କିଏ? ମୋ ପରିଚୟ, ମୁଁ ଗୋଟେ ଅଳିଆ ଗଦାର ମଣିଷ ବାବୁ। ଦିନ ହେଲେ ଆପଣଙ୍କ ପରି ବାବୁ ମାନେ ଛାଡ଼ି ଯାଇଥିବା ଅଇଁଠା କାର୍ଯ୍ୟକୁ ମହାପ୍ରସାଦ ପରି ପାଇଯାଏ। ଶୋଷ ହେଲେ ନର୍ଦ୍ଦମାର ପାଣିକୁ ଢକ ଢକ କରି ପିଇଯାଏ ବାବୁ। ଏ ବାବୁ ଦିନ ହେଲେ ଏଇ ଗରିବ ମାନଙ୍କର ଲୁହ ବତୁର ଆଖିକୁ ଦେଖେ, ଆଉ ରାତି ହେଲେ ଗରିବ ମାନଙ୍କର ମାଂସ ଖାଉଥିବ ଏ ନିରୀହ ରାକ୍ଷସ ମାନଙ୍କୁ ଦେଖେ। ଏ ବାବୁ ଏଠି ଅଧେ ମଣିଷକୁ ଅଧେ ରାକ୍ଷସ, ଏଠି କାହାରିକୁ ନାହିଁ ବିଶ୍ୱାସ। ବିଶ୍ୱାସ ନାହିଁ? କାହିଁକି ତମ ମୋ ଉପରେ ବିଶ୍ୱାସ କେହି କରୁନ? କାହିଁକି? ନା ହରିଯିବୁ ତୁ, ବାବୁଙ୍କ ବିଶ୍ୱାସକୁ ଭରସା କଲୁ, ହରିଯିବୁ ଝିଅ। ତାର କାହିଁକି ତମେ ମେଡିକାଲ ଏମିତି ଲୁଚି ଛପି ଦେଖୁଥିଲ? କାହିଁକି ସେ ଝରକା କଣ ଏମିତି ଲୁଚି ଛପି ଦେଖିଲା ବେଳେ ମତେ ନେଇକି ଲୁଚିକି ପଳେଇ ଯାଉଥିଲ? ଜବାବ ଦିଅ, ତା ପ୍ରଶ୍ନ ଜବାବ ଦିଅ। ତମେ ଉପରୁ ନିର୍ଦ୍ଦେଶ ଆସିଲା ବାବୁ, 2ଟି ସରଳ ଜୀବନକୁ ବଞ୍ଚେଇବା ପାଇଁ ଜଗନ୍ନାଥ ପଠେଇଲେ। ଚାଲି ଯା। ଏ ବାବୁ ଏ ଝିଅକୁ ନେଇ ଯା, ତମ ପଞ୍ଜୁରୀରେ ଚାପି ପକାଇ ଦିଅ। ପାଗଳା ବାବା, ତମ କଥାବାର୍ତ୍ତାରୁ ଜଣା ପଡୁଛି ତମ କଥା ଭିତରେ କିଛି କାହାଣୀ ଲୁଚି ରହିଛି। କାହାଣୀ ଲୁଚି ରହିଛି। ଅସୁରୁଣୀର କାହାଣୀ, ରାଜା ରାଣୀର ଗପ, ଭାନୁମତୀର ଗୋପନ ପେଡ଼ି। ସମୟ ଆସିବ ରାଜା ରାଣୀର କାହାଣୀ କହିବି, ବୁଢ଼ୀ ଅସୁରୁଣୀର ଗପ ଶୁଣେଇବି, ଭାନୁମତୀର ଗୋପନ ପେଡ଼ି ଖୋଲିବି। ଏ ବାବୁ ଆଉ କାହିଁକି ଠିଆ ହେଲ? ଯା ହତଭାଗିନୀକୁ ସାଙ୍ଗରେ ନେଇ ଯା। ହଁ ମୁଁ ନେଇକି ଯିବି। ଆପଣ ମାନଙ୍କୁ କଥା ଦଉଛି, ମୁଁ ଋତୁକୁ ନିଶ୍ଚୟ ସ୍ତ୍ରୀ ରୂପରେ କରିବି। ଆସ ଋତୁ, ଆସ ଆମେ ଯିବା। କୁଆଡ଼େ ଯିବ ବାବୁ? ବାଟରେ ପେରା ବାଘ ଜଗିଛି। ସେ ବାଘକୁ ମୋର ଭୟ ନାହିଁ, ଝାମ୍ପି ନେବ। ଏ ବାବୁ ବାଘକୁ ଭୟ ନାହିଁ ନା? ସାହସ ଅଛି ତମର? ହଁ ତାହେଲେ ନିଅ ଏ ଦୁର୍ଗା ମାଙ୍କ ସିନ୍ଦୁର, ଏ ଝିଅ ମଥାରେ ପିନ୍ଧେଇ ଦିଅ। ବାବୁ ନିଅ, ମୋ ଋତୁ ମୁଠାରେ ପିନ୍ଧେଇ ଦିଅ ବାବୁ। ନିଅ ବାବୁ, ସେ ମାଙ୍କ ସିନ୍ଦୁର ନିଅ, ମୋ ଋତୁ ମଥାରେ ପିନ୍ଧେଇ ଦିଅ। ନିଅ ପାଗଳ ବାବା, ମୁଁ ଋତୁକୁ ସିନ୍ଦୁର ଦେଇ ମୋ ସ୍ତ୍ରୀ ରୂପରେ ଗ୍ରହଣ କରିବି। ପିନ୍ଧାଇ ଦିଅ।
ଋତୁ ମଥାରେ ସେ ସିନ୍ଦୁର ପିନ୍ଧାଇ ଦିଅ। সোনার পাগড়ি কহনি মুকানি সোনার পাগড়ি কহনি মুকানি রাজা ছাড়ে তু সিন্দুর পিঁধি রাজা ছাড়ে তু সিন্দুর পিঁধিলু সোনা লাগি সোনা ভৌণী সোনা লাগি সোনা ভৌণী হাকুম ভাবন এই খেলা এই দিব হাকুম ভাবন এই খেলা এই দিব হাকুম ভাবন রাগ ছাড়ে তু সিন্দুর পিঁধিলু রাগ ছাড়ে তু সিন্দুর পিঁধিলু সোনা লাগে সোনা ভৌণী সোনা লাগে সোনা ভৌণী